ଉଚ୍ଚଶିକ୍ଷା ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନାହିଁ ତାଳମେଳ। ଚାକିରି ଥାଇ ମଧ୍ୟ ଘରେ ବସିଛନ୍ତି 20 ରୁ ଅଧିକ ଅଧ୍ୟାପକ। ଆଗାମୀ ଦିନରେ ଏ ସଂଖ୍ୟା 100 ରୁ ଅଧିକ ଛୁଇଁବ। ଗତ ସେପ୍ଟେମ୍ବର ମାସ ଶେଷ ସପ୍ତାହରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଚାଲିଛି ପିଜିଟି ପୋଷ୍ଟିଂ। ପିଜିଟି ସିଟ୍ ଗୁଡ଼ିକରେ ପାଠ ପଢ଼ାଉଥିବା ଉଚ୍ଚଶିକ୍ଷା ବିଭାଗ ଅଧୀନର ଅଧ୍ୟାପକମାନେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରୁ ଯାଇ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଚାକିରି କରିବା କଥା। ଯଦିଓ ଚାକିରି ଅଛି କିନ୍ତୁ ନୂଆ ନିଯୁକ୍ତିପତ୍ର ମିଳିନାହିଁ। ସେପ୍ଟେମ୍ବରରୁ ଆସି ଫେବୃଆରୀ ମାସ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କଲେଜ ସେମାନଙ୍କୁ ଆଲର୍ଟ କରାଯାଇନାହିଁ, ଯାହାଫଳରେ ଅଧ୍ୟାପକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, ପାଞ୍ଚ ମାସ ଧରି ଉଚ୍ଚଶିକ୍ଷା ବିଭାଗ ନା କାମ କରାଉଛି ନା ପଇସା ଦେଉଛି, ବିନା ଦରମାରେ ବେକାର ବସିଛନ୍ତି ଅଧ୍ୟାପକ। ନାଇଁ, ଆମର ତ ସେପ୍ଟେମ୍ବର ମାସରୁ ଲୋକ ଗଲେଣି, ସେପ୍ଟେମ୍ବର 19 ଗଲେ, ତ ସେପ୍ଟେମ୍ବର ଗଲେ, ଅକ୍ଟୋବରରେ ଗଲେ, ନଭେମ୍ବରରେ ଗଲେ, ପୁଣି ଏବେ ଯିବେ, କାହାର କେହି ଜଏନ୍ କରିନାହାନ୍ତି। ହଁ, ଡିଗ୍ରୀ କଲେଜ, ଡାଇରେକ୍ଟୋରେଟ୍, କାଉନସିଲ, ସରକାର ଯେଉଁଠି ପୋଷ୍ଟିଂ ଦେବେ ସେଇଠି ଜଏନ୍ କରିବେ। ଷ୍ଟାଟିଷ୍ଟିକ୍ସ ବାଲା ପାଞ୍ଚ ମାସ ହେଇଗଲାଣି, ହିଷ୍ଟ୍ରି ବାଲା 2 ମାସ ହେଇଗଲାଣି, ଏମାନେ ଯେଉଁ ଏବେ ଯିବେ ଆମର ଏଠୁ କେଉଁଠୁ ଜଏନ୍ କରିବେ ମୁଁ ବି ଜାଣିନି। ତେଣୁ ସେମାନେ ସବୁ କେହି ଜଏନ୍ କରିନାହାନ୍ତି, ତାଙ୍କର ଏଠୁ ଯାଇ ସରକାର ଜଏନ୍ କରିଛନ୍ତି ହାୟର ଏଜୁକେସନରେ, କିନ୍ତୁ ହାୟର ଏଜୁକେସନ ତାଙ୍କୁ ଏପର୍ଯ୍ୟନ୍ତ ପୋଷ୍ଟିଂ ଦେଇନି। ନାଇଁ, ଜଏନିଂ କଲେ ଯାଇକି ଦରମା ପାଇବେ, ସେମାନଙ୍କ ଦରମା ବି ବନ୍ଦ, ସେ ଯେବେଠୁ ରିଲିଭ୍ ହେଇଗଲେ ଆମଠୁ ଦରମା ତାଙ୍କର ବନ୍ଦ ହେଇଗଲା, କାରଣ ତାଙ୍କ ଜାଗାରେ ପିଜିଟି ଜଏନ୍ କଲେ ସେମାନେ ଦରମା ପାଇବେ, ତେଣୁ ସେମାନଙ୍କ ଦରମା ସେଇଦିନଠୁ ବନ୍ଦ ହେଇକି ଅଛି। ନାଇଁ ନାଇଁ, ଯେଉଁଠି ଯେତେ ଷ୍ଟାଣ୍ଡାର୍ଡ ଲୋନ୍ କଲେଜ ଅଛି ଆମ ପାଖରେ ଯେତିକି ଅଛି, ସେମାନେ ଯେଉଁ ଯେଉଁ ସବଜେକ୍ଟରୁ ଆସିଛି ସେମାନେ ରିଲିଭ୍ ହେଇଯାଇଛନ୍ତି, ଆଉ ସେମାନେ ବୋଧେ ମୋଷ୍ଟ ପ୍ରୋବାବ୍ଲି ହାୟର ଏଜୁକେସନରେ ଯାଇକି ସବୁ ଜଏନ୍ କରିଛନ୍ତି। ତ ମୋ ପାଖରେ ଡିଟେଲ୍ସ ନାହିଁ, ଆମେ କିଛି କିଛି ଆମ ପାଖରେ ଖବର ଅଛି, ମେ ବି ଗୋଟେ ଗୋଟେ ଗୁଡ୍ ନମ୍ବର ଟେଣ୍ଟାଟିଭ୍ରେ, ହଁ 15-20 ଜଣ ହେଇଥିବେ, ସେମାନେ ଯାଇକି ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଯାଇକି ଜଏନ୍ କରିଛନ୍ତି। 2014 ମସିହାରେ ବିଧିବଦ୍ଧ ଭାବେ ଓଡ଼ିଶାର 17 ଷ୍ଟାଣ୍ଡ ଏଲୋନ୍ ହାୟର ସେକେଣ୍ଡାରୀ ସ୍କୁଲ ଘୋଷଣା ହୋଇଥିଲା। ରମାଦେବୀ, ବିଜେବି, ରେଭେନ୍ସା, ବାଲେଶ୍ୱର ଏଫ୍ଏମ୍, ପୁରୀ ଏସ୍ସିଏସ୍, ବାରିପଦାର ଏମ୍ପିସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭଳି ଅନେକ, କିନ୍ତୁ ଏବେ ହାତ ବାନ୍ଧି ବସିଛି ଉଚ୍ଚଶିକ୍ଷା ବିଭାଗ। ଫେବୃଆରୀ 1 ଆରମ୍ଭ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା ଏବଂ ଆସନ୍ତା ମାର୍ଚ୍ଚ 1 ଥିଓରି ଆରମ୍ଭ ହେବ। ୟା ଭିତରେ ଅଦଳବଦଳ ଚିନ୍ତା ସାଜିଛି। ସେପଟେ ଅଭିଜ୍ଞତା ଥିବା ଅଧ୍ୟାପକଙ୍କ ବଦଳରେ ପିଜିଟି ଶିକ୍ଷକଙ୍କୁ ଖାସ୍ କରି ଏହି ସମୟରେ ନିଯୁକ୍ତି କରାଯାଉଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଏବଂ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ ଏମ୍ପିସି ଜୁନିୟର କଲେଜରେ ବିଭିନ୍ନ ବିଭାଗର ନିକଟରେ 6 ପିଜିଟି ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆହୁରି 7 ଯୋଗ ଦେବାର ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଅଭିଜ୍ଞତା ଅଧ୍ୟାପକଙ୍କୁ ବଦଳି କରିନେଇ ନିଯୁକ୍ତି ନଦେବା ଯୋଗୁଁ ପରୀକ୍ଷା ପରିଚାଳନା ଖାତା ଦେଖାରେ ସମସ୍ୟା ହେବ ବୋଲି ଏମ୍ପିସି ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଆମର ଏଭଳି 17 ଷ୍ଟାଣ୍ଡାଲୋନ୍ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ଅଛି, ତ ମୁଖ୍ୟତଃ ସେଇଠୁ ଅଧ୍ୟାପକମାନେ ହାୟର ଏଜୁକେସନକୁ ଯାଉଛନ୍ତି ଏବଂ ସବଷ୍ଟିଚ୍ୟୁଟ୍ ହେଉଛନ୍ତି ପିଜିଟିଙ୍କ ଦ୍ୱାରା। ତ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ତ ଆଗକୁ ଏବେ ଚାଲିଛି ପ୍ରାକ୍ଟିକାଲ ପରୀକ୍ଷା ଏବଂ ଏହା 13 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ତାପରେ ପରେ ଖୁବ୍ ଅଳ୍ପ ଦିନ ବ୍ୟବଧାନରେ ଥିଓରି ପରୀକ୍ଷା ଆରମ୍ଭ ହୋଇଯିବ ଏବଂ ତାହା 6 ଧରି ଚାଲିବ ଏବଂ ତାପରେ ପରେ ଭାଲୁଏସନ୍ ରହିବ। ତେଣୁ ଆମର ଏଇ ବଡ଼ ସେଣ୍ଟରରେ ଉଭୟ ଭାଲୁଏସନ୍, 2 ଭାଲୁଏସନ୍ ହୁଏ, ଗୋଟେ ଅଫ୍ଲାଇନ୍ ଭାଲୁଏସନ୍, ଗୋଟେ ଅନ୍ଲାଇନ୍ ଭାଲୁଏସନ୍। ତ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତାକୁ ମ୍ୟାନେଜ୍ କରିଥାଏ। ତ ସେହି ସମୟରେ ନିଶ୍ଚିତ ଭାବରେ ଅଭିଜ୍ଞ ଶିକ୍ଷକମାନଙ୍କର ଆବଶ୍ୟକତା ରହିଥାଏ, କାହିଁକିନା ସେମାନେ ଦୀର୍ଘ ବର୍ଷ ଧରି ତାକୁ ସୁଚାରୁ ରୂପେ ତୁଲେଇଥାନ୍ତି, ଯାହାଫଳରେ କିନ୍ତୁ ବର୍ତ୍ତମାନ ଆମର ଏଇ ଅଭିଜ୍ଞ ଶିକ୍ଷକମାନେ ପଳାଇଗଲେ ନିଶ୍ଚିତ ଭାବରେ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବୁ। ତେବେ ପ୍ରଶ୍ନ ଉଠୁଛି, ଉଚ୍ଚଶିକ୍ଷା ବିଭାଗର ଏକି ଦାୟିତ୍ୱହୀନତା? ଓଡ଼ିଶାର ଅନେକ ଡିଗ୍ରୀ କଲେଜରେ ଅଧ୍ୟାପକ ପଦବୀ ଖାଲି ଥିଲେ, କାହିଁକି କରୁନି ପୋଷ୍ଟିଂ? 5 ବିନା ଦରମାରେ କେମିତି ଚଳିବେ ଅଧ୍ୟାପକ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ମଲ୍ଲିକ ଏବଂ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।